ମହାରାଜା ରାଜେନ୍ଦ୍ର ନାରାୟଣ ସିଂ ଦେଓ। ରାଜ ପରିବାରରେ ଜନ୍ମ ହୋଇଥିଲେ ମଧ୍ୟ ନିଜ ଶାସନ କାଳରେ ସେ ଦରିଦ୍ର ଶ୍ରେଣୀର ଲୋକଙ୍କ ପାଖକୁ ନିଜେ ଯାଉଥିଲେ ଏବଂ ସେମାନଙ୍କ ଅସୁବିଧା ବୁଝୁଥିଲେ। ମାତ୍ର 12 ବର୍ଷ ବୟସରୁ ସେ ଗଡ଼ଜାତ ରାଜ୍ୟ ପାଟଣାର ଶାସନ ଭାର ଗ୍ରହଣ କରିଥିଲେ। ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ସେ 3 ବର୍ଷ ଶାସନ କରିଥିଲେ। ଜଣେ ବିଚକ୍ଷଣ ରାଜନୀତିଜ୍ଞ, ମେଧାବୀ ଛାତ୍ର, ଜଣେ କ୍ରୀଡ଼ାବିତ୍ ଭାବେ ସେ ନିଜର ପରିଚୟ ସୃଷ୍ଟି କରିଥିଲେ। ତେବେ ଦେଖନ୍ତୁ ମହାରାଜା ରାଜେନ୍ଦ୍ର ନାରାୟଣ ସିଂ ଦେଓଙ୍କ ଉପରେ ଆମର ସ୍ପେଶାଲ ରିପୋର୍ଟ। ১৯১২ ମସିହା ମାର୍ଚ୍ଚ ୩১ ତାରିଖରେ ଜନ୍ମଗ୍ରହଣ କରନ୍ତି ମହାରାଜା ରାଜେନ୍ଦ୍ର ନାରାୟଣ ସିଂ ଦେଓ। ଝାଡ଼ଖଣ୍ଡ ସଡ଼େଇକଳା ଗ୍ରାମରେ ତାଙ୍କର ଜନ୍ମ ହୁଏ। ରାଜା ଆଦିତ୍ୟ ପ୍ରତାପ ସିଂ ଏବଂ ପଦ୍ମିନୀ କୁମାରୀ ଦେବୀଙ୍କ ଔରସରୁ ଜନ୍ମଗ୍ରହଣ କରନ୍ତି ନାରାୟଣ ସିଂ ଦେଓ। ପରେ ଗଡ଼ଜାତ ରାଜ୍ୟ ପାଟନାର ମହାରାଜା ପୃଥ୍ୱୀରାଜ ସିଂ ଦେଓ ତାଙ୍କୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରନ୍ତି ଆଜମେରର ମେଓ କଲେଜରେ। ପରେ ହଜାରିବାଗର କଲମ୍ବିଆ କଲେଜରେ ସେ ଶିକ୍ଷା ଗ୍ରହଣ କରନ୍ତି। 1924 ମସିହା ମାତ୍ର 12 ବର୍ଷ ବୟସରେ ସେ ହୁଅନ୍ତି ରାଜ ପରିବାରର ଉତ୍ତରାଧିକାରୀ ଏବଂ 1933 ମସିହାରେ ରାଜ୍ୟର ସମ୍ପୂର୍ଣ୍ଣ କ୍ଷମତା ସେ ଗ୍ରହଣ କରନ୍ତି। ନିଜ ଶାସନ କାଳରେ ସେ ନିଜେ ଦରିଦ୍ର ଶ୍ରେଣୀର ଲୋକଙ୍କ ପାଖକୁ ଯାଉଥିଲେ ଏବଂ ସେମାନଙ୍କ ଅସୁବିଧା ବୁଝୁଥିଲେ। ପାଟନାର ଶାସକ ଥିବାବେଳେ ସେ ପାଟନାର ଅନେକ କିଛି ଉନ୍ନତିକରଣ କାର୍ଯ୍ୟ କରିଥିଲେ। ପାଟନାର ଶିକ୍ଷା ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା, କୃଷି ବ୍ୟବସ୍ଥା ଉପରେ ଅନେକ ସୁଧାର ଆଣିଥିଲେ। ପାଟନା ଦୀପିକା, ପାଟନା ଷ୍ଟେଟ୍ ଗ୍ୟାଜେଟର ନାମକ 2 ପତ୍ରିକା ସେ ପ୍ରତିଷ୍ଠା କରିଥିଲେ। 1951 ମସିହାରେ ରାଜେନ୍ଦ୍ର ନାରାୟଣ ସିଂ ଦେଓ ଗଣତନ୍ତ୍ର ପରିଷଦ ପ୍ରାର୍ଥୀ ଭାବରେ ଓଡ଼ିଶାର କଳାହାଣ୍ଡି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ପ୍ରଥମ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1957 ମସିହାରେ ସେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ১৯৫৭ରୁ ১৯৭৪ ମସିହା ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ରାଜ୍ୟରେ କଂଗ୍ରେସ ଶାସନ ସମୟରେ ରାଜେନ୍ଦ୍ର ନାରାୟଣ ଅର୍ଥମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। 1967 ମସିହାରେ ସେ ରାଜ୍ୟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱଭାର ଗ୍ରହଣ କରିଥିଲେ। ତାଙ୍କ ଶାସନକାଳ ସମୟରେ ପ୍ରଥମେ ଭୂ ରାଜସ୍ୱ ଛାଡ଼ ହୋଇଥିଲା ଏବଂ ତାଙ୍କ ନେତୃତ୍ୱରେ ପ୍ରଥମ କରି ଅଣକଂଗ୍ରେସ ମନ୍ତ୍ରିମଣ୍ଡଳ ସ୍ଥାପିତ ହୋଇଥିଲା। 1971 ଜାନୁଆରୀ 9 ତାରିଖରେ ସେ ନିଜର ପଦତ୍ୟାଗ କରିଥିଲେ। 1975 ମସିହା ଫେବୃଆରୀ 23 ତାରିଖରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆର୍କେଶ ଟିପନ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।